ଏବେ ନ୍ୟୁଜ୍ରେ ଚାଲିଛି ଆପଣ କୋ ଷ୍ଟାର ଯେଉଁ ଗଇତା ମାଇକିନା ଆଉ ସେ ଯେଉଁ ଝିଅ ପାଇଁ ଯେଉଁ ବାଡ଼ିଆ ପିଟା ଚୁଟି ଗୁମାଗୁମି ଯେଉଁ ହେଇଛନ୍ତି ଆପଣ ଆଉ କେମିତି ଦେଖୁଛନ୍ତି? ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁରା ସବୁ ହବା କଥା, କାରଣ ଓଲିଉଡର ସିଚୁଏସନ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢିବ। ମୁଁ ମାନେ କାହାକୁ କ'ଣ କହିବି, ମାନେ ମୋ ନିଜ ସ୍ତ୍ରୀ ସିଏ କହୁଛି ତମେ କୌଣସି ହିରୋଇନ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ। ଏବେ ଆପଣ ମାନେ କୁହନ୍ତୁ, ମାନେ ମୁଁ ଏବେ କ'ଣ ବାପା ଭାଇ ବୟସର ରୋଲ କରିବା କଥା ନା ନାଇଁ? ତାପରେ ଆଉ ଗୋଟେ କଥା, ଆପଣ ମାନେ ନିଜେ କୁହନ୍ତୁ, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଦେଲେଣି, ମୁଁ କୌଣସି ମୋ ନାଁ ଦେଖିଛନ୍ତି ଶୁଣିଛନ୍ତି ଖରାପ? ହଁ, ଆପଣ ଶୁଣିଥିବେ ଯେ ବଙ୍ଗାଳୀ ମଙ୍ଗଳୀ ଆସନ୍ତି ଜାଣିଥିବେ, ମାନେ ଅଲଗା ଖେଳ ହେଇଯାଏ, ସିଏ ଗୋଟେ ହୁଏ। ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି? ଭୁଲଟା ଆକ୍ଚୁଆଲି କାହାର ନୁହଁ, ଭୁଲଟା ହଉଛି ପାଗର। ଗୋଟେ ଲଘୁଚାପ କଣ୍ଟିନ୍ୟୁ ହେଇକି ରହିଛି, ପାଗଟା କେମିତି କରୁଛି, ଏମିତିଆ ପାଗରେ କଣଟା କରିବ ମଣିଷ, ଖସି ଯାଉଛି ଆଉ। ମୁଁ କଣଟା ବେଶୀ କହିବି, ଆପଣ ଜାଣିଥିବେ ଯେତେବେଳେ ମୋର ମ୍ୟାରେଜ ହେଇଥିଲା ମତେ ସମସ୍ତେ ମାନେ ସୋସିଆଲ ମିଡିଆରେ ସବୁ ଭାଇରାଲ କରିଥିଲେ କି ଆମକୁ ନିଆରେ ମୁତିଛୁ, ଆମକୁ ଭୋଜି ପାଇଁ ଡାକୁନି, ଆମକୁ କହୁନି। ଆପଣ ମାନେ ବିଶ୍ୱାସ କରିବେନି, ବସ୍ ବାଲା ବାକି ପଡ଼ିଥିଲା, ବସ୍ ବାଲା ପଇସା ଦିଆହେଇଥିଲା, ସିଏ ମୋ ମୁଣ୍ଡ ଖରାପ କରିଥିଲେ, ଘର ଦୁଆର ମୋର ବସିଥିଲେ। ତଥାପି ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଉଠେଇଲି, ୟାଙ୍କ ପାଇଁ କର୍ଜ କରିକି ଭୋଜି ଫୋଜି ଦେଲି। କିନ୍ତୁ ଇଏ ଶଳାରା କେହି ଭଲ ଲୋକ ନୁହଁ। ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି, ଦେଖିବ। ଆପଣ ମାମଲାକୁ ନେଇ କ'ଣ କହିବେ? ସିଏ ତ ଆପଣଙ୍କର ବିରୋଧ ଦଳର ସଦସ୍ୟ। ନାଇଁ, ଏଇଟା ପାର୍ଟି ଉପରେ ଯାଉନି, ବିରୋଧ ଦଳ ହଉ କି ନିଜ ଦଳ ହଉ, ସେ ଜଣେ ଆର୍ଟିଷ୍ଟ ହିସାବରେ ମୁଁ କହୁଛି, ସେ ଜଣେ ମୋ ଭାଇଟା ହବ, ସେ ଗୋଟେ ମାନେ ମୁଁ ଏତିକି କହିବି, ସେ ଜିନିଷଟାକୁ ମାନେ ଫସିଗଲା କ'ଣ, ସିଏ ନେଇ ଆଣି ଥୋଇ ପାରିଲାନି, ଜିନିଷଟା କେମିତି କ'ଣ ହବ ତା ଧାରା ପାଇଲାନି। ତାପରେ ଆଉ ଗୋଟେ କଥା, ଯେଉଁ ଗେଷ୍ଟ ହାଉସ୍ ଆଉ ଲଜ୍ ସବୁ ରହୁଛି, ସେତେବେଳେ ଭାରି କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ସେଥିରେ କେତେବେଳେ ରେଟ୍ ପଡ଼ିବ କେଉଁ ସମୟରେ କିଛି କହିହେବ ନାହିଁ। ମୋ ଜାଣିବାରେ ଓୟୋ ସବୁଠୁ ବେଷ୍ଟ, କାରଣ ସେଥିରେ କିଛି ଟେନସନ୍ ନାହିଁ। ଆଇଡି ଦେଖାଉ, ଭିତରକୁ ଯାଅ, ତାର ସାମ୍ପୁ ମିଳିବ, ସାବୁନ ବି ମିଳିବ। ଓୟୋ ଯିବାର ଥିଲା ଆଜ୍ଞା, ସିଏ ମାନେ ସିଟିକି ଯାଇ ଭୁଲ କରିଦେଲା। ଓୟୋ ବେଷ୍ଟ। ଭାଇ ଆଜି ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ, କ'ଣ ଟିକେ କହିବେ, ଟିକେ କୁହନ୍ତୁ ଟିକେ କିଛି। ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ, ଆଉ ବହୁତ ଲୋକ ବି କହୁଥିଲେ ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରିଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ। କିନ୍ତୁ ଆମକୁ ଶୁଣିବାକୁ ମିଳିଲା ଆଜି ଆପଣ ସକାଳେ ଆପଣ ପଡ଼ୋଶୀରେ ମିଠା ପିଠା ବାଣ୍ଟିଛନ୍ତି, ଏତେ ମାନେ ଖୁସି କ'ଣ ପାଇଁ? ମାନେ କହିବେ ଟିକେ। ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ବାଇ ଧୋଇବା, ଆଲୋ ପୁଣି ସେଇ ଅନୁସାରେ ଘୋଡ଼ି ହେଇକି ଶୋଇବା, ମାନେ ଏମିତି କହନ୍ତି। ତ ସେମିତି ମୁଁ ତ ମୁତିଥିଲି, ଆଉ ସେମାନେ ହିଁ ମୁତି ଦେଲେ। ତ ଏବେ ଆମେ ସମସ୍ତେ ସମାନ ନା, କିଏ କାହା ଉପରୁ ଆଙ୍ଗୁଠି ଉଠି ପାରିବ? ଥ୍ୟାଙ୍କ ୟୁ ଭାଇ। ଥ୍ୟାଙ୍କ ୟୁ। ଆପଣ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି, କ'ଣ କହିବେ ଏ ଘଟଣାକୁ ନେଇକି? ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ, ବାଧୁ କିଛି ନାହିଁ, ମୋର ଟେନସନ୍ ମୁଁ କହିବି। କାରଣ ଆପଣ ଦେଖୁଥିବେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା ତାକୁ ଏକା ସୋସିଆଲ ମିଡିଆରେ ଭାଇରାଲ କରିଦେଉଛନ୍ତି। ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ସୋଦାସୁଦି କଲେ, ମତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି ଯେଉଁ ମେମ୍ବର ମାନେ କି ଯେଉଁ ଭାଇରାଲ କରୁଛନ୍ତି, ମୋ ଭିଡ଼ିଓକୁ ସୋଦାସୁଦି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍ କଥା ନୁହଁ। ମୁଁ ତ ଚକୁଳି ପିଠା ପାଇଁ ମାନେ ସମସ୍ତଙ୍କ ଆଗରେ ବଦନାମ ହେଇଯାଇଥିଲି, ଏବେ ଇଟିଲି ପିଠାର ଯେଉଁ କଣା ହେଇଯାଇଛି ତାକୁ କ'ଣ? ଯେଉଁ ଲୋକମାନେ ମତେ ଜେଲସ୍ ଫିଲ୍ କରିଥିଲେ, ଆଜି ସେଇ ଲୋକମାନେ ମୋ ବିରୁଦ୍ଧରେ କହୁଛନ୍ତି ସବୁ ତୋରି ପାଇଁ। ତତେ ମୁଁ ମନା କରିଛି ତୁ ଓୟୋ ବୁକ୍ କର, ସେ ଗେଷ୍ଟ ହାଉସ୍ ବୁକ୍ କର ନା, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଆଜି ଏଇ ଭୁଲ ପାଇଁ